ବାମନଘାଟି ଉପଖଣ୍ଡ ବିଜାତଳା ବ୍ଲକ ଅନ୍ତର୍ଗତ ଖନ୍ତ ଗ୍ରାମ ପଞ୍ଚାୟତର ଖନ୍ତ ଗ୍ରାମର ରାମଚନ୍ଦ୍ରପୁର ସାହିର ୱାର୍ଡ ନମ୍ବର 11 ଏବଂ ୱାର୍ଡ ନମ୍ବର 12 1500 ଭୋଟର ଅନ୍ତର୍ଗତ ଗ୍ରାମବାସୀଗଣ ଏକ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଯେ 2024 ସାରସକଣା ନିର୍ବାଚନ ମଣ୍ଡଳୀର MLA MP ନିର୍ବାଚନ ପୂର୍ବରୁ ଗ୍ରାମବାସୀଙ୍କର ମୁଖ୍ୟ ଦାବି ଏବଂ ସର୍ତ୍ତଗୁଡ଼ିକ ହେଲା ନିର୍ବାଚନ ପୂର୍ବରୁ ରାମଚନ୍ଦ୍ର ସାହିକୁ ସ୍ୱତନ୍ତ୍ର ରାଜସ୍ୱ ଗ୍ରାମର ମାନ୍ୟତା ଏବଂ ସମସ୍ତ ମୌଳିକ ଅଧିକାର ଦିଆଯାଉ। BCP କେସ୍ ନମ୍ବର 76/95 ଅନୁଯାୟୀ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଉ। ମୁଖ୍ୟ ରାଜରାସ୍ତାକୁ ଏହି ଗ୍ରାମ ମାତ୍ର 500 ମିଟର ଦୂରରେ ରହିଥିବା ଏକ ରାଜରାସ୍ତାକୁ ବାହାରିବା ପାଇଁ ରାସ୍ତାଟିଏ ମଧ୍ୟ ହୋଇପାରି ନାହିଁ କି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ମଧ୍ୟ ହୋଇପାରି ନାହିଁ। ଫଳରେ ଗ୍ରାମବାସୀ ଅନେକ ସମସ୍ୟାର ଅନେକ ପ୍ରକାର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଯଥା ଆମ୍ବୁଲାନ୍ସଟିଏ ଗାଁକୁ ଆସିବାକୁ ହେଲେ 4 କିଲୋମିଟର ଦୂର ଦେଇ ଆସିବାକୁ ପଡ଼ୁଛି। ଫଳରେ ଆମ୍ବୁଲାନ୍ସ ସେବା ସମୟରେ ନ ପହଞ୍ଚିବାରୁ ରୋଗୀ ଅବ୍ୟବସ୍ଥା ହେବାରେ ଲାଗୁଛି। ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ଥିଲେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲି ପଡ଼ୁଛି, କାରଣ ବହୁ ସମୟରେ କେଜାଣି ଅଙ୍ଗନବାଡ଼ି କେନ୍ଦ୍ରର ଛାତ୍ର ଭୁଷୁଡ଼ି ପଡ଼ିବ ତାହା କହିହେବ ନାହିଁ। ଭଗବାନ ଭରସାରେ ପଡ଼ିଛି। ଏହି ଗାଁର ଜୈନିକ ବୟସ୍କା ମହିଳା ଫୁଲମଣି ମାଝୀ ସ୍ୱାମୀ ସୁନାରାମ ମାଝୀଙ୍କ ଘର ଦୟନୀୟ ଅବସ୍ଥାରେ ପଡ଼ିଛି। ସେ ସରକାରଙ୍କ ସାହାଯ୍ୟ ଅପାଖରେ ଚାହିଁ ରହିଛନ୍ତି। 5T ଯୋଜନାରୁ ଏହି ଗାଁଟି ସମ୍ପୂର୍ଣ୍ଣ ରୂପେ ଅଣଦେଖା କରାଯାଉଛି। ଏହି ଗ୍ରାମର ପାନୀୟ ଜଳର ଘୋର ଅଭାବ ଥିବା ବେଳେ ବସୁଧା ଜଳ ଯୋଜନା ନାଁରେ ଏଠି ସାତ ସପନ ହୋଇପଡ଼ିଛି। ମାର୍ଚ୍ଚ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ବାଲ୍ଟିଏ ପାଣି ଆଣିବାକୁ ହେଲେ 2ରୁ 3 ଘଣ୍ଟା ହାଡ଼ଭଙ୍ଗା ଖରାରେ ଲାଇନ୍ ହେବାକୁ ପଡ଼ୁଛି। ଫଳରେ ଗ୍ରାମବାସୀ ସଠିକ୍ ସମୟରେ କାମକୁ ମଧ୍ୟ ଯାଇପାରୁନାହାନ୍ତି। ଏହି ଗ୍ରାମର ନା ଭଲ ପୋଖରୀଟିଏ ଅଛି, ନା ଭଲ ମଶାଣି ପଦା ଯିବାକୁ ଭଲ ରାସ୍ତାଟିଏ ଅଛି, ନା ମଶାଣି ଗୃହଟେ ମଧ୍ୟ ଅଛି, ନା ସ୍କୁଲରେ ଉପଯୁକ୍ତ ଶିକ୍ଷକ ଅଛନ୍ତି। ତେଣୁ ଏସବୁର ଅସୁବିଧାକୁ ଆଖିରେ ରଖି ଗ୍ରାମବାସୀ ଏଭଳି ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ରାଜସ୍ୱ ଗ୍ରାମର ମାନ୍ୟତା ନାହିଁ ତ ଭୋଟ ନାହିଁ, ଗ୍ରାମବାସୀ ଜୋର ଦେଇ କହିଥିଲେ। ସେମାନଙ୍କ ମଧ୍ୟରେ ଅଶ୍ୱିନୀ କୁମାର ହାଁସଦା, ଉଦୟନାଥ ହାଁସଦା, ମଦନ ଟୁଡୁ, ମନୋଜ ଟୁଡୁ, ସୁନୀଲ କୁମାର ହାଁସଦା, ଗୋବିନ୍ଦା ଫୁର୍ତ୍ତି, ଜଗନ୍ନାଥ ଫୁର୍ତ୍ତି, ହରିଶ ଫୁର୍ତ୍ତି, ଦୁର୍ଯ୍ୟ ସ୍ୱୟେ, ରାମେଶ୍ୱର ଟୁଡୁ, ଧନଞ୍ଜୟ ମୁର୍ମୁ, ପୂର୍ଣ୍ଣଚନ୍ଦ୍ର ମୁର୍ମୁ, ଗୋବିନ୍ଦ ପିଙ୍ଗୁଆ, ମୁନିରାମ ମୁନ୍ଦିଆ, ରାମଚନ୍ଦ୍ର ସିଂ, ଘନ କାଲୁଣ୍ଡିଆ, ଜୁଝାର କାଲୁଣ୍ଡିଆ, ବାସୁଦେବ ଟୁଡୁ, ନାରାୟଣ ଟୁଡୁ, କାରିଆ ଟୁଡୁ, ମିନକେତା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।